ଇଏ ହେଉଛନ୍ତି ବାଲେଶ୍ୱର ସୋର ବ୍ଲକ ଆଟପୁର ପଞ୍ଚାୟତର ସାରୁପତା ଗାଁର ଅଜୟ କୁମାର ମହାନ୍ତି, ଯିଏ ଦୀର୍ଘ ବର୍ଷ ହେବ ସୋର ଥାନାରେ ଗୃହରକ୍ଷୀ ଭାବେ କାର୍ଯ୍ୟ କରୁଥିଲେ। ଦୈନିକ 300 ଟଙ୍କା ହାରରେ ଦରମା ପାଇ ଦୁଃଖେ ସୁଖେ ପରିବାର ଚଳାଉଥିଲେ। 2020 କୋଭିଡ୍ ସମୟରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପରୀକ୍ଷା କରିବା ପରେ ତାଙ୍କର ଦୁଇଟି ଯାକ କିଡ୍ନି ନଷ୍ଟ ହୋଇଥିବା ଜଣାପଡ଼ିଥିଲା। ଚଳିତ ପଞ୍ଚାୟତ ନିର୍ବାଚନରେ ବାଲିଆପାଳରେ ତାଙ୍କର ଡ୍ୟୁଟି ମଧ୍ୟ ପଡ଼ିଥିଲା। ମାତ୍ର ଅସୁସ୍ଥତା କାରଣରୁ ଆଇଆଇସିଙ୍କୁ ଜଣାଇ ସୋର ଥାନାରେ ଡ୍ୟୁଟି କରୁଥିଲେ। ହେଲେ ବାଲେଶ୍ୱର ଏସ୍ପି ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିବା ପରେ ଦୁଃଖ ଦୁର୍ଦ୍ଦଶାରେ ଜୀବନ କାଟୁଛନ୍ତି ଅଜୟଙ୍କ ପରିବାରର ପାଞ୍ଚ ପ୍ରାଣୀ କୁଟୁମ୍ବ। ମୋତେ ଇଲେକ୍ସନ୍ ଟାଇମ୍ରେ ମୋର ଦେହ ଭୀଷଣ ଖରାପ ହୋଇଯାଇଥିଲା। କିଡ଼ନୀ ଖରାପ ହେତୁ ମୁଁ ଆଇଆଇସି ଜଣାଇଥିଲି ଏବଂ ଡାଇଲିସ୍ ଚାଲିଥିବା ହେତୁକୁ ମୁଁ ଡ୍ୟୁଟି ଯାଇପାରିନଥିଲି। ତେଣୁ ମୋତେ ଏସ୍ପି ସାହେବ ସସ୍ପେଣ୍ଡ କରିଛନ୍ତି। ତାଙ୍କ ଦେହ 2 ବର୍ଷ ହେଲା କିଡ଼ନୀ ଦୁଇଟା ଫେଲୁଅର୍ ହେଲାଣି। ସେ ଥାନାରେ ଡ୍ୟୁଟି କରିକି ଆମେ ଚଳୁ। ବହୁତ କଷ୍ଟରେ ଅଛେ। ପ୍ରତ୍ୟେକ ମାସ ତାଙ୍କୁ ତ ମେଡ଼ିସିନ୍ଟା 7,000 ମେଡ଼ିସିନ୍ ବି ଠିକ୍ ହିସାବରେ ପାଇପାରୁନାହାନ୍ତି। ଠିକ୍ ସେ ଖାଦ୍ୟ ଖାଇବା ପାଇଁ ତା ବି ଆମର ସେ ପାଇପାରୁନାହାନ୍ତି। ଯଦି ଆମକୁ ଠିକ୍ ସେ ଆମର ଆସିଅନ୍ତା ଚାକିରିଟା ଦେଇଦିଅନ୍ତି ପୁନର୍ବାର, ଆମର କିଛି ନହେଲେ ମେଡ଼ିସିନ୍ ଦେଇ ନିଜ ଖର୍ଚ୍ଚଟା ପେ ଦେଇକି ଆମେ ଚଳିପାରନ୍ତି। ଗୋଟିଏ ପଟେ ରୋଗ ଦାଉ ସାଧୁଥିଲା ବେଳେ ଅନ୍ୟପଟେ ଦାଉ ସାଧୁଛି ଅର୍ଥ। ଏମିତି ପରିସ୍ଥିତିରେ ଯେଉଁ ବିଭାଗରେ କାର୍ଯ୍ୟ କରୁଥିଲେ ସେ ମଧ୍ୟ ହାତ ଛାଡ଼ି ବିଦା କରିଦେଇଛି। ଅଜୟଙ୍କ ରୋଜଗାର ଅର୍ଥରେ ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳୁଥିଲା ବେଳେ କିଡ଼ନୀ ରୋଗରେ ଆକ୍ରାନ୍ତ ପରେ କିପରି ତାଙ୍କର ଚିକିତ୍ସା ହେବ ଓ କେଉଁଠୁ ଅର୍ଥ ଆସିବ ସେ ନେଇ ଚିନ୍ତାରେ ପୁରା ପରିବାର। କିନ୍ତୁ ତାଙ୍କୁ କେମିତି ଚାକିରିରୁ ଛଟେଇ କରାହେଲା। ବର୍ତ୍ତମାନ ତାଙ୍କର ଆର୍ଥିକ ପରିସ୍ଥିତି ବହୁତ ଖରାପ। ଗାଁରୁ କଲେକ୍ସନ୍ କରି ତାଙ୍କୁ ଆଜି ପର୍ଯ୍ୟନ୍ତ ବଞ୍ଚେଇକି ରଖାହେଇଛି। ବର୍ତ୍ତମାନ ମୁଁ ସରକାରଙ୍କୁ ଅନୁରୋଧ କରୁଛି ତାଙ୍କ ଚାକିରିଟା ତାଙ୍କୁ ଫେରାଯାଉ ଏବଂ ଗଭର୍ଣ୍ଣମେଣ୍ଟର କ'ଣ ସୁବିଧା ହେଇଛି, ସେ କେମିତି ତାଙ୍କର ପରିବାର ଚଳିବ ଏବଂ ସେ ନିଜେ କେମିତି ବଞ୍ଚିବେ ସେ ପ୍ରକାର ଗୋଟେ ବ୍ୟବସ୍ଥା କରନ୍ତୁ। କାମ ପରେ ସେ ବି ଅବସ୍ଥା ଖରାପ ହୋଇଛି। ଡ୍ୟୁଟି କରୁ କରୁ ଅବସ୍ଥା ଏରଙ୍ଗ ହୋଇଛି। ତାପରେ ବି ସେମାନେ ବୁଝିଲେନି, ନ ବୁଝିକି ଆଜି ଏଇ ଅବସ୍ଥା କରିଦେଲେ। ମେଡ଼ିସିନ୍ ଖାଇ ତ ପଇସା ପାଉନି। ଏପରି ସ୍ଥିତିରେ ସ୍ୱାମୀର ଚିକିତ୍ସା ପାଇଁ ସହୃଦୟ ବ୍ୟକ୍ତି ସଂଗଠନ ସହାୟତା ସହ ସରକାର ସ୍ୱାମୀଙ୍କୁ ଚାକିରିଟି ଫେରାଇ ଦେବା ପାଇଁ ପତ୍ନୀ ଗାୟତ୍ରୀ ସମସ୍ତଙ୍କୁ ଆକୁଳ ନିବେଦନ କରିଛନ୍ତି। ଯଦି କେହି ଅଜୟଙ୍କୁ ସହାୟତା କରିବାକୁ ଚାହୁଁଛନ୍ତି ତେବେ 9668103864 ନମ୍ବରରେ ଯୋଗାଯୋଗ କରିପାରିବେ। ବାଲେଶ୍ୱର ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।